ଫୋନି ଓଡ଼ିଶାର ବିଗତ 20 ବର୍ଷ ପରେ ସବୁଠାରୁ ଭୟଙ୍କର ବାତ୍ୟା କୁହାଯାଉଅଛି। ଏହା ପୂର୍ବରୁ 1999ରେ ଆସିଥିବା ସୁପର ସାଇକ୍ଲୋନ କାରଣରୁ 10,000 ଲୋକଙ୍କର ଜୀବନ ଯାଇଥିଲା। ଓଡ଼ିଶାର ପୁରୀରେ ସକାଳ 8ଟାରେ ଫୋନି ବାତ୍ୟା ଛୁଇଁଲା। ତାପରେ ଦୁଇପହର 12ଟା ପର୍ଯ୍ୟନ୍ତ 175-200 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ସହିତ ବର୍ଷା ଏବେ ପର୍ଯ୍ୟନ୍ତ ହେଉଅଛି। ପବନର ଏହି ଗତି ଯୋଗୁଁ ଓଡ଼ିଶାର ତଟବର୍ତ୍ତୀ ଜିଲ୍ଲାମାନ ବହୁ କ୍ଷତିଗ୍ରସ୍ତ ହେଉଅଛି। ଦିନ ବଢ଼ିବା ସହ ସହ ବାତ୍ୟା ପଶ୍ଚିମ ବଙ୍ଗାଳ ଆଡ଼କୁ ବଢ଼ୁଅଛି। 175-200 କିଲୋମିଟର ବେଗରେ ବହୁଥିବା ପବନ ଓଡ଼ିଶାର ବହୁ ଧନଜୀବନ ନଷ୍ଟ କରିସାରିଲାଣି। ପାଣିପାଗ ସୂଚନାରୁ ଜଣାପଡ଼ିଛି, ବାତ୍ୟା ଧୀରେ ଧୀରେ ବଙ୍ଗାଳ ଆଡ଼କୁ ବଢ଼ୁଅଛି। ବଙ୍ଗାଳର ସ୍ଥଳଭାଗ ଛୁଇଁ ବାଂଲାଦେଶ ଆଡ଼କୁ ବଢ଼ିଯିବ। ଏହି ବାତ୍ୟା ଯୋଗୁଁ ସବୁଠୁ ଅଧିକ ଓଡ଼ିଶାର 15ଟି ଜିଲ୍ଲା ପ୍ରଭାବିତ ହୋଇଅଛି। 15ଟି ଜିଲ୍ଲାର ପ୍ରାୟତଃ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଅଛି। ଓଡ଼ିଶାରେ ପବନର ବେଗ କମ୍ ହେବା ମାତ୍ରେ କୋଷ୍ଟଗାର୍ଡ ଯବାନମାନଙ୍କୁ ରିଲିଫ୍ ଆବଣ୍ଟନ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଏକ ଅନୁମାନରୁ ଜଣାପଡ଼ିଛି, ପ୍ରାୟତଃ 10,000 ଗାଁ ଏବଂ 50ରୁ ଅଧିକ ଫନି ବାତ୍ୟା ରାସ୍ତାରେ ଆସିବ। ବାତ୍ୟା ପଶ୍ଚିମ ବଙ୍ଗାଳ ଆଡ଼କୁ ବଢ଼ୁଥିବା କାରଣରୁ ପଶ୍ଚିମ ବଙ୍ଗାଳର ସମୁଦ୍ର ତଟ ଅଞ୍ଚଳମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଅଛି। ଭିଡ଼ିଓଟିକୁ ଯେତେ ସମ୍ଭବ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 20 ବର୍ଷ ପରେ ଓଡ଼ିଶାର ସବୁଠାରୁ ଭୟଙ୍କର ବାତ୍ୟା ଫନି।